ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ସକାଳୁ ସକାଳୁ ଭୋରୁ ପହଞ୍ଚି ଯାଇଛୁ ଆମର ଆମର ବିନ୍ଦୁସାଗର ପୋଖରୀକୁ, ଯାହାକି ଦେଖିବେ ଏବେ ଆମେ ଯାଉଛୁ। ଆଜି ହେଉଛି ଡଙ୍ଗା ଭସାଣି, ବୋଇତ ବନ୍ଦାଣ। ଦେଖନ୍ତୁ, ଆମର କଦଳୀ ପତ୍ର ସବୁ ଡଙ୍ଗା ବିକ୍ରି ହେଉଛି। ଆମେ ପ୍ରବଳ ଭିଡ଼ ବି ଅଛୁ, ହେଲେ ବି ଟିକେ ଆମେ ବୁଲି ବୁଲା ଆସିଛୁ ଆଉ ଟିକେ ଡଙ୍ଗା ଗୋଟେ ଗୋଟେ ଭସେଇବା ଭାବିକିନା, ଆଉ ଦେଖିବା କିସ ହେଉଛି। ଆଉ ଚାଲନ୍ତୁ ଯିବା। ଏଇ ତ ଚାଲିଛି ଆଉ ଡଙ୍ଗା ସବୁ କଦଳୀ ପତ୍ର ସେ ଇଏରେ ତିଆରି ହେଇଛି, ଦେଖିପାରୁଛନ୍ତି। ଭିଡ଼ ପ୍ରବଳ ଅଛି। ସକାଳୁ ସକାଳୁ ଆମେ ଆସିଛୁ, ରାତିରେ ଆହୁରି ଭିଡ଼ ଥିଲା କହୁଥିଲେ। ଏଇଠି ହେଉଛି ରଜପାନ ବି ବିକ୍ରି ହେଉଛି। ଦେଖନ୍ତୁ, ଏପଟେ ସବୁ ଡଙ୍ଗା ଭସା ହେଉଛି ଆଉ ଡଙ୍ଗା ବି ବିକ୍ରି ହେଉଛି। ପ୍ରବଳ ଲୋକ ପ୍ରବଳ ଆସିଛନ୍ତି। ଆମ ଭୁବନେଶ୍ୱରରେ ନମ୍ବର ୱାନ୍ ବିନ୍ଦୁସାଗର ସବୁଠୁ ବେଶୀ ଭିଡ଼ ହୁଏ ବୋଧେ। ମୁଁ ତ ଏତେ ଦେଖିନି ଅଲଗା ପଟେ। ଅଲଗା ପଟେ ଭିଡ଼ ହେଉଛି ଟିକେ ଟିକେ କମ୍ କମ୍, ଆଉ ବିନ୍ଦୁସାଗର କିନ୍ତୁ ପ୍ରବଳ ଭିଡ଼। ଆମର ଏଠି ପଞ୍ଚ ଇଏ ଅଛି ନା, ଆମର ଲିଙ୍ଗରାଜ ଅଛି, ବାବା ଲିଙ୍ଗରାଜ ଅଛନ୍ତି ତ ସାଇଡ଼ରେ ଆମର ବିନ୍ଦୁସାଗର ଅଛି। ଦେଖନ୍ତୁ, ଏବେ ଭସା ଚାଲିଛି ଆଉ କେତେ ଲୋକ ଭସେଇଲାଣି। ଏଇ ଦେଖନ୍ତୁ, ଗୋଟେ ବଡ଼ ଡଙ୍ଗା ଗୋଟେ ଭସା ହେଇଛି। ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ବିରାଟ ବଡ଼ ଡଙ୍ଗାଟା ଭସା ହେଇଛି ବିନ୍ଦୁସାଗର ସେ ମଝି ପାଖାପାଖି ପହଞ୍ଚି। ଆଉ ଏପଟେ ଲୋକ ଗୁଡ଼ା ଛୁରୀ ବି ଜଳାଉଛନ୍ତି ଆଉ ଏନ୍ଜୟମେଣ୍ଟଟା ଗୋଟେ ହେଉଛି, ଆଉ କିଏ ବୋମା ଫୋମା ବି ଫଟେଇ ଦେଉଛନ୍ତି, ଆଉ କେତେବେଳେ କିସ ହେଉଛି ଜଣାପଡ଼ୁନି। ଖୁସିରେ ଗୋଟେ ଆଉ ବୋଇତ ଭସାଣି ଆଜି। ଆଉ ଏପଟେ ନ୍ୟୁଜ୍ ଭାଇ ମାନେ ଆମର କେମିତି ବୋଇତ ଭସାଉଛନ୍ତି ତା ବି ରେକର୍ଡ଼ିଂ ଚାଲିଛି। ଆମେ ବି ଟିକେ ବୁଲାବୁଲି ଯାଇଛୁ, ଆଉ ଆମେ ତ ବୋଇତ ବସେଇବୁ ନା ନାଇଁ ଦେଖିବା। ସାଙ୍ଗଟା କହିଲା, ଚାଲ ଗୋଟେ ବୋଇତ ବସେଇଦେବା, ଆଉ ସେଥିପାଇଁ ଆମେ ଚାଲିଲୁ। ସେ କହୁଛି, ଚାଲ ବସେଇଦେବା। ଆଉ ହଉ ଚାଲ ତାହେଲେ ଆମେ କହୁଛି। ଆଉ ଲୋକଟା ଟିକେ ବସା ବସି କରୁଛନ୍, ଆଉ ତାପରେ ସେଲ୍ଫି ଫେଲ୍ଫି ଗୋଟେ ନେଲେ ଆମେ। ଆଉ ତାପରେ ଦେଖନ୍ତୁ, ପୁରା ରାଉଣ୍ଡିଂଟା ଦେଖାଇ ଦେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଲୋକ କେତେ ଚାଲିଛନ୍ତି ରୋଡ଼ ସାଇଡ଼ରେ। ସାଙ୍ଗଟା କହୁଛି, ଚାଲ ଗୋଟେ ବୋଇତ ବସେଇବା। ହଉ ଚାଲ ତାହେଲେ ମୁଁ କହୁଛି। ଆଉ ସେ ଗୋଟେ ବୋଇତ ଧରିଦେଇଛି ଆଉ ଚାଲିଛି ଆମେ। ଆଉ ବେଶୀ ନାହିଁ, 20 ଟଙ୍କାରେ କିଣିଲା ଗୋଟେ। ଆଉ ଏଇଟା ଆମର କଦଳୀ ପତ୍ର ନାହିଁ, ଏଇଟା ହେଉଛି ଆମର କାଗଜ ତିଆରି ହେଇଛି କି ସବୁ ବେଲପତ୍ର, ଫୁଲ ଫୁଲ କି ସବୁ ଗୁଡ଼ା ମିଠେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଚାଲ ଭସେଇବା। ସାଙ୍ଗଟା ଭସେଇ ସାରିଲାଣି, ଏପଟେ ଲୋକଟା ବି ଭସଉଛନ୍ତି। ଆଜି ତ ପୁରା ଡଙ୍ଗା ଭସା ହବ ସବୁଆଡ଼େ। ଆଉ ଦେଖନ୍ତୁ, ଆମେ ବି ଭସେଇଲୁଣି ଏବେ। ଆଉ ଏଇ ବଡ଼ ଡଙ୍ଗାଟାକୁ ଜୁମ୍ କରୁଛୁ ପୁଣି ଟିକେ। ଆଉ ଏଇ ଏପଟେ ଦେଖ, ଡଙ୍ଗା ଭସା ହେଇଛି, ମାନେ ଅଲଗା ପ୍ରକାର, ପୁରା ସଫା କରତେ ପଡ଼ିବ। ଏପଟେ ଆମ ଫାୟାର ସେଫ୍ଟି ପାଇଁ ଭାଇ ଅଛନ୍ତି, ଛିଡ଼ା ହେଇଛନ୍ତି, ଭିତରକୁ ଯାଇତେ ଦେଉନାହାନ୍ତି। ଏ ମଉସା ମାନେ ଦେଖନ୍ତୁ, ବଡ଼ ଡଙ୍ଗାଟା ଟିକେ ଭସାଉଛନ୍ତି 2 ଜଣ ମିଶିକିନା। ଆଉ ପାଖରେ ହେଲେ ତ ସେପଟେ ରହିଯିବ, ସେଥିପାଇଁ ତାକୁ ସେପଟେ ଦେଇକିନା ଭସାଉଛନ୍ତି। ଆଉ ଏମିତି କିଛି ସମୟ ପରେ ଭସା ଭସି କଲା ପରେ ଏଇ ଦେଖନ୍ତୁ, ଭିତରକୁ ମାନେ ଖସରା ଅଛି ନା, ସେଥିପାଇଁ ଲୋକ ଗୁଡ଼ା ଡରି ଯାଉଛନ୍ତି ଓହ୍ଲେଇବା ପାଇଁ। ଆଉ ପାଣି ରହିଲା ସେମିତି ହେବ। ଆଉ ଦେଖନ୍ତୁ କେତେ ଜାମ୍। ଏଇଟା ଆମ ମନ୍ଦିର ସାଇଡ଼ରେ, ଆଉ ମନ୍ଦିର ସାଇଡ଼୍ ଟିକେ ପ୍ରବଳ ଭିଡ଼ ଅଛି। ଆରପଟେ ଏତେ ଭିଡ଼ ନାହିଁ, ମନ୍ଦିର ପାଖାପାଖି ମାନେ ଭିଡ଼ ମାନେ ଅଲଗା ପ୍ରକାର, କୁହନି କୁହନି। ପୁଣି ଆମେ ଏବେ ଭସେଇ ସାରିକିନା ଆମେ ଫେରୁଛୁ। ଆଉ କ'ଣ ଆଉ କରିବା, ଚାଲ ଫେରିଯିବା। ଆଉ ଚାଲିଲାଣି, ଆମ ସାଙ୍ଗ ସାଙ୍ଗ ସବୁ ଚାଲିଛନ୍ତି। ଦେଖନ୍ତୁ, ମୁଁ ପଛରେ ଚାଲିଛି। ଆଉ ଏଇଟା ମନ୍ଦିର ପାଖାପାଖି ପହଞ୍ଚିଲୁଣି। ଆମ ଗୋଟେ ଛୁଆଟେ ଚାଲିଛି ଆଗରୁ। ଆଉ ମନ୍ଦିର ପାଖାପାଖି ପହଞ୍ଚିଲୁଣି। ମନ୍ଦିର ତ ଆଜି ପ୍ରବଳ ଭିଡ଼ ଅଛି, ସେଥିପାଇଁ ଆଜି ଭାବିଲେ ପଶିବାନି ନା କ'ଣ। ଦେଖନ୍ତୁ, ମନ୍ଦିର ସାମ୍ନାଟାକୁ ଟିକେ ଗଲେ ଦେଖିଲେ ଭିଡ଼ ମାନେ ଅଲଗା ପ୍ରକାର ଆଜି।